ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ ଓଡ଼ିଆ ଇଗ୍ନୋ କ୍ଲାସେସକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆଜି ଆମେ ଗଜପତି ଦେବଙ୍କର ରାଜନୀତି, ଭାଷା ଆନ୍ଦୋଳନର ଭୂମିକା, ସେ ସଦସ୍ୟତା, କେଉଁ କେଉଁ ସବୁ ସଦସ୍ୟତା ନେଇଥିଲେ, କେଉଁ ସବୁ ମାନସମ୍ମାନ ପଦପଦବୀ ପାଇଥିଲେ, ସେ ବିଷୟରେ ଆଜି ଆମେ ଜାଣିବା। ସମସ୍ତଙ୍କ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। 1913 ମସିହାରେ ରାଜ୍ୟ ଅଭିଷେକ ପରେ ସେ 5ଟି କାର୍ଯ୍ୟ କରିବା ପାଇଁ ଶପଥ ଗ୍ରହଣ କରିଥିଲେ ଓ ପରବର୍ତ୍ତୀ ଜୀବନରେ ସେ ସର୍ତ୍ତଗୁଡ଼ିକ ପାଳନ ମଧ୍ୟ କରିଥିଲେ। ସେ ସର୍ତ୍ତଗୁଡ଼ିକ ହେଉଛି, ପିତାଙ୍କ ସଂରକ୍ଷିତ ରାଜକୋଷ 25 ଲକ୍ଷ ଟଙ୍କାରୁ ନିଜ ସୁଖ ସ୍ୱାଚ୍ଛନ୍ଦ୍ୟ ନିମନ୍ତେ ବ୍ୟବହାର କରିବେ ନାହିଁ, ସେ ଗଚ୍ଛିତ ଧନ କେବଳ ଦେଶ ଉପକାରରେ ଲଗାଇବେ। ପୂର୍ବପୁରୁଷଙ୍କ ଦ୍ୱାରା ନିର୍ମିତ କୀର୍ତ୍ତିମାଳାର ଉନ୍ନତି ସାଧନ କରିବେ, ପ୍ରଜାମଙ୍ଗଳ ନିମନ୍ତେ ଲୋକହିତକର କାର୍ଯ୍ୟ କରିବେ, ପଦବ୍ରଜରେ ଯାଇ ବ୍ରହ୍ମ କପାଳରେ ପିତା ଓ ପ୍ରପିତାମହଙ୍କୁ ପିଣ୍ଡ ଦେବେ, ସ୍କଟଲ୍ୟାଣ୍ଡର ବନାନୀ ମଧ୍ୟରେ ପଶୁ ଶିକାର କରିବେ। ଏହିସବୁ ସେ କେତେକ ତଥ୍ୟକୁ ବା ଯେଉଁତକ ସବୁ ସର୍ତ୍ତ ସେ ରଖିଥିଲେ ତାଙ୍କ ନିଜ ଜୀବନରେ। ବ୍ରିଟିଶ ପାର୍ଲିଆମେଣ୍ଟରୁ 1935 ମସିହା ଭାରତ ଶାସନ ଆଇନ ସଂଶୋଧନ ହୋଇ ସମଗ୍ର ଭାରତୀୟ ଉପମହାଦେଶକୁ 11ଟି ପ୍ରଦେଶରେ ବିଭକ୍ତ କରାଯାଇଥିଲା। ପ୍ରତି ପ୍ରଦେଶରେ ବିଧାନସଭା ପାଇଁ ନିର୍ବାଚନ ହେଲା। ଓଡ଼ିଶାର ବିଧାନସଭାରେ 60ଟି ଆସନରୁ 36ଟି ଆସନ କଂଗ୍ରେସ ଦଳ ହାତରେ ଥିଲାବେଳେ କୃଷ୍ଣଚନ୍ଦ୍ରଙ୍କ ଦେଇ ଗଠିତ ଓଡ଼ିଆ ଜାତୀୟ ଦଳ ହାତରେ 24ଟି ଆସନ ଥିଲା। ତେଣୁ ସଂଖ୍ୟାଗରିଷ୍ଠ କଂଗ୍ରେସ ଦଳ ମନ୍ତ୍ରିମଣ୍ଡଳ ଗଠନ କରିବା କଥା, ମାତ୍ର ତତ୍କାଳୀନ ରାଜ୍ୟପାଳଙ୍କର ସ୍ୱତନ୍ତ୍ର କ୍ଷମତାକୁ ବିରୋଧ କରି କୌଣସି ରାଜ୍ୟରେ କଂଗ୍ରେସ ନିଜର ସରକାର ଗଠନ କରିନଥିଲେ। ତେଣୁ ଓଡ଼ିଶାର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ। ଓଡ଼ିଶାର ଶିକ୍ଷାମନ୍ତ୍ରୀ ଭାବେ ପ୍ରଥମ ରହିଲେ ଗୋଦାବରୀଶ ମିଶ୍ର। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନରେ ଠିକ୍ ବର୍ଷକ ପରେ ଅର୍ଥାତ୍ 1937 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ସାର୍ ଜନ୍ ଅଷ୍ଟିନ୍ ହବାକ ଗଜପତି କୃଷ୍ଣଚନ୍ଦ୍ର ଦେବଙ୍କୁ ନେତା ରୂପେ ନିର୍ବାଚନ କରି ପ୍ରଥମ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ ନିମନ୍ତ୍ରଣ କଲେ। ତେଣୁ ଗୋରାଚନ୍ଦ ପଟ୍ଟନାୟକ ଲତିଫୁର ରହମାନଙ୍କୁ ସଦସ୍ୟ ଭାବରେ ନେଇ ମନ୍ତ୍ରିମଣ୍ଡଳ ଗଠନ କରି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ 1937 ମସିହା ଏପ୍ରିଲ 1ରୁ ଜୁଲାଇ ମାସ 18 ତାରିଖ ପର୍ଯ୍ୟନ୍ତ ଶାସନ କାର୍ଯ୍ୟ ପରିଚାଳନା କଲେ। ପରେ 1941 ମସିହା ନଭେମ୍ବର ମାସ ଠାରୁ 1944 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ତୃତୀୟ ମନ୍ତ୍ରିମଣ୍ଡଳରେ ପୁନର୍ବାର ପ୍ରଧାନମନ୍ତ୍ରୀ ରୂପେ ଯୋଗ ଦେଇ ଦକ୍ଷତାର ସହ କାର୍ଯ୍ୟ ନିଭାଇଥିଲେ। କୃଷ୍ଣଚନ୍ଦ୍ର ଗଜପତି ଉଚ୍ଚଶିକ୍ଷାର ସୁବିଧା ପାଇଁ କଲେଜ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଗରିବ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ ବ୍ୟବସ୍ଥା ମଧ୍ୟ କରିଥିଲେ। ମହାରାଜଙ୍କ ମନ୍ତ୍ରିତ୍ୱ ଥିବା ଯାଏଁ ତାଙ୍କ ମାସିକ ଦରମା ଓ ଗସ୍ତ ସବୁ ଖର୍ଚ୍ଚ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦାନ କରିଦେଉଥିଲେ। ପଣ୍ଡିତ ଗୋପୀନାଥ ନନ୍ଦଙ୍କ ଓଡ଼ିଆ ତତ୍ତ୍ୱବୋଧ, ଅଭିଧାନର ମୁଦ୍ରଣ ଖର୍ଚ୍ଚ, ଗୋପାଳକୃଷ୍ଣଙ୍କର ପଦ୍ୟାବଳୀର ପ୍ରକାଶନ, ଜଗବନ୍ଧୁ ସିଂହଙ୍କର ପ୍ରାଚୀନ ଉତ୍କଳ ପ୍ରକାଶନ, ସିଂହଭୂମି ଅଞ୍ଚଳର ଓଡ଼ିଆ ଭାଷାର ପ୍ରଚାର ପ୍ରସାର, ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ପଞ୍ଚମ ଖଣ୍ଡର ମୁଦ୍ରଣ, ଏପରି ବହୁ କାବ୍ୟ କବିତାର ସବୁ ମୁଦ୍ରଣ ପାଇଁ ସେ ବହୁତ ଅର୍ଥ ପ୍ରଦାନ କରିଥିଲେ। ଏଥିରୁ ଜଣାପଡ଼େ ଯେ ସେ ଜଣେ ସାହିତ୍ୟ ଅନୁରାଗୀ ଥିଲେ। ସେ ତତ୍କାଳୀନ ଓଡ଼ିଶାର କୃଷକମାନଙ୍କର ଉନ୍ନତି ପାଇଁ ପାରଳା ଖେମୁଣ୍ଡିରେ ଆଦର୍ଶ କୃଷି ଫାର୍ମ ଓ କଟକଠାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିଥିଲେ। ଓଡ଼ିଶା ହାଇକୋର୍ଟର ପ୍ରତିଷ୍ଠାର ପ୍ରାରମ୍ଭିକ କାର୍ଯ୍ୟ ମଧ୍ୟ ତାଙ୍କ ସମୟରେ ଆରମ୍ଭ ହୋଇଥିଲା। ସେ ପାରଳା ଖେମୁଣ୍ଡିଠାରେ ମଧ୍ୟ ଏକ ଛୋଟ ଇସ୍ପାତ ଶିଳ୍ପ ସଂସ୍ଥା ପ୍ରତିଷ୍ଠା କରି ତାହାକୁ ଟାଟା କମ୍ପାନୀ ସହିତ ଚୁକ୍ତି କରାଇଥିଲେ। ଓଡ଼ିଶାର କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ତାଙ୍କର ଅବଦାନ ଅତୁଳନୀୟ। ବିଶେଷ କରି ଲଳିତ କଳା, ସାହିତ୍ୟ, ସଙ୍ଗୀତ, ରାଗରଗିଣୀ, ଗୋଟିପୁଅ ନାଚ, ଗାନ୍ଧର୍ବ ବିଦ୍ୟାରେ ମହାରାଜାଙ୍କର ଜନ୍ମସ୍ଥାନ ପାରଳା ଖେମୁଣ୍ଡି ଥିଲା ଚିରପ୍ରସିଦ୍ଧ। ଘୁମୁସୁରର ରାଜା ଧନଞ୍ଜୟ ଭଞ୍ଜ ନିଜ ନାତି ଉପେନ୍ଦ୍ର ଭଞ୍ଜଙ୍କୁ କଥା ଛଳରେ କହିଥିଲେ, ଗଣିତରେ ଖଣ୍ଡପଡ଼ା, ସଂସ୍କୃତରେ ନୟାଗଡ଼, କ୍ଷତ୍ରିୟରେ ଘୁମୁସୁର, ଧରାକୋଟ ଯାଜନୀତି, ଗନ୍ଧର୍ବ ବିଦ୍ୟାରେ ପାରଳା ଖେମୁଣ୍ଡି, ମନେ ରଖିଥିବୁ ନାତି, ଏସବୁ ସେ ଛଳରେ କହିଥିଲେ। ମାଡ୍ରାସର ଜଷ୍ଟିସ୍ ପାର୍ଟିର ଜଣେ ସେ ସଭ୍ୟ ଭାବେ କାର୍ଯ୍ୟ କରୁଥିଲେ। ଏଥିସହିତ ରୟାଲ ଏଗ୍ରିକଲଚର କମିଶନର ସଭ୍ୟ ଭାବେ 1927ରୁ କାମ କରୁଥିଲେ। 1947ରୁ 1950 ଯାଏଁ ସେ ଭାରତୀୟ ସମ୍ବିଧାନ ସଭାର ସଦସ୍ୟ ଥିଲେ। ଏହା ସହିତ ସେ ରୟାଲ ସୋସାଇଟି ଅଫ୍ ଆର୍ଟ୍ସ ଓ ରୟାଲ ଏସିଆଟିକ୍ ସୋସାଇଟି, ଲଣ୍ଡନ ଓ ଭୁବନେଶ୍ୱରସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟର ଆଜୀବନ ସଭ୍ୟ ମଧ୍ୟ ଥିଲେ। 1932ରେ ତାଙ୍କୁ ଓଡ଼ିଶା ସରକାର ମହାରାଜା ଉପାଧିରେ ଭୂଷିତ କରିଥିଲେ। ସେହି ବର୍ଷ ବ୍ରିଟିଶ ସରକାର ତାଙ୍କୁ KCI ଉପାଧି ମଧ୍ୟ ଦେଇଥିଲେ। ତାଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ LLDରେ ଭୂଷିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଅର୍ଥାତ୍ ଗାନ୍ଧୀ ଜୟନ୍ତୀ 1992ରେ ବିଜୁ ପଟ୍ଟନାୟକଙ୍କ ସମୟରେ ପାରଳା ଖେମୁଣ୍ଡି ମହାରାଜାଙ୍କ ନାମରେ ଗଜପତି ଜିଲ୍ଲା ଭାବେ ନାମିତ ହୋଇଥିଲା। 1916ରେ ସେ ସରକାରଙ୍କ ଦ୍ୱାରା ସେନାବଳର କମିଶନ ପଦରେ ନିଯୁକ୍ତ ହୋଇଥିଲେ। ସ୍ୱାଧୀନତା ପରବର୍ତ୍ତୀ କାଳରେ 1954 ମସିହାରେ ସେ ହିନ୍ଦୁସ୍ତାନ ଷ୍ଟିଲ୍ ଲିମିଟେଡ୍ ନିର୍ଦ୍ଦେଶକ ରୂପେ କେନ୍ଦ୍ର ସରକାରଙ୍କ ଦ୍ୱାରା ମନୋନୀତ ହୋଇଥିଲେ।
ପରବର୍ତ୍ତୀ ସମୟରେ ସେ ପ୍ରତ୍ୟକ୍ଷ ବିବାଦମାନ ରାଜନୀତିରୁ ଅପସରି ଯାଇ କୃଷି ଓ ଶିଳ୍ପର ଉନ୍ନତି କାର୍ଯ୍ୟରେ ନିଜକୁ ନିୟୋଜିତ ମଧ୍ୟ କରିଥିଲେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।